ବୈଜୟନଗର ଉପନିର୍ବାଚନର ଫଳାଫଳ ଆସିସାରିଛି ଏବଂ ବିଜେଡି ପ୍ରାର୍ଥିନୀ ଅଲକା ମହାନ୍ତି ବିପୁଲ ଭୋଟରେ ସେ ବିଜୟ ହୋଇଛନ୍ତି। କିନ୍ତୁ ଗତ 2019 ସାଧାରଣ ନିର୍ବାଚନରେ ବିଜେଡିର ଭୋଟ ସେୟାର ପାଖାପାଖି 48% ଥିଲା ବେଳେ ବିଜେପିର ଭୋଟ ସେୟାର 41% ଥିଲା। କିନ୍ତୁ ଚଳିତ ଉପନିର୍ବାଚନରେ ତାର ଗୋଟେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ତ କ'ଣ ପାଇଁ ବିଜେପିର ଯେଉଁ ରିଜଲ୍ଟଟା ଏତେ ଡିବାକିଲ ହେଲା? ସିଧାସଳଖ ଆମେ କଥା ହେବା ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ ଅର୍ଗସନିଜକୁ ସ୍ୱାଗତ। ଆପଣ ମୂଳରୁ ବୈଜୟନଗର ନିର୍ବାଚନ ମଣ୍ଡଳୀ ଉପରେ ନେଇକରି କନ୍ସନଟ୍ରେଟ୍ କରୁଥିଲେ। ଆପଣ ଯଦି 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, ଆପଣ ଭଲ ମାର୍ଜିନରେ ଆପଣ ଭୋଟ ପାଉଥିଲେ। କିନ୍ତୁ ଚଳିତ ଉପନିର୍ବାଚନରେ କ'ଣ ଏମିତି ଫଳାଫଳ ହେଲା ଯେ ରିଜଲ୍ଟ ଏତେ ଖରାପ ହେଲା, ଏ ନେଇକରି କ'ଣ କହିବେ ଆପଣ? ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବି ଛିଡ଼ା ହେଇଛି 40,000ରୁ ଉର୍ଦ୍ଧ୍ୱ ଭୋଟ ନେଇଛି, ଏବଂ ମୁଁ 2014ରେ ବି 51,000 ଭୋଟ ନେଇକି ଓଡ଼ିଶା ବିଧାନସଭାକୁ ଯାଇଥିଲି। 19ରେ 70,000 ପାଖାପାଖି ଭୋଟ ନେଇକି ପରାଜିତ ହୋଇଥିଲି। ଏଇ ନିର୍ବାଚନ ଦୁଇ ବର୍ଷ ଭିତରେ କ'ଣ ହେଲା ଯେ ଆପଣ ତ ଜାଣିଥିବେ, ମୋ ଗାଁ ଗାଁରେ ଆପଣ ବି ବୁଲୁଛନ୍ତି, ମୁଁ ବି ବୁଲିଛି, ଜନସମର୍ଥନ ଥିଲା, ଲୋକଙ୍କର ସହଯୋଗ ଆଶୀର୍ବାଦ ମଧ୍ୟ ଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ। କିନ୍ତୁ ବିଜୁ ଜନତା ଦଳ ଯେହେତୁ ବାଇ ଇଲେକ୍ସନ୍, ସେ ଗାଁ ଗାଁରେ ମଦ ମାଂସ ଏବଂ ଅର୍ଥ ଦେଇ ଭୋଟ ପିଛା 300 ଟଙ୍କା ଦେଇକି ମାଇକ୍ରୋ ମ୍ୟାନେଜମେଣ୍ଟରେ ସେଲ୍ଫ ହେଲ୍ପ ଗ୍ରୁପ୍, ସରକାରୀ କଳ, ସରକାରୀ ବଳ, CDPO, ତହସିଲଦାର, BDO ସମସ୍ତଙ୍କୁ ଲଗାଇ ଦେଇକି ସେ ଭୋଟ ପ୍ରଚାର କଲେ। ତଥାପି ଲୋକମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲେ। ତେଣୁ ମୋର ମନେ ହେଉଛି ଯେ ନିଜେ ବିଜୁ ଜନତା ଦଳର ନେତାମାନେ ବି ଭୟଭୀତ ଥିଲେ, ଏବଂ ତାଙ୍କ ଦଳର କିଛି ନେତା କଂଗ୍ରେସ ସାଙ୍ଗେ ହାତ ମିଳିଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ପରାଜିତ ହେବାର ପଦଧ୍ୱନି ସେମାନେ ଶୁଣିବାକୁ ପାଇଲେ, ସେମାନେ ଯେଉଁ ବୁଥ୍ମାନଙ୍କରେ ମୋର ଏଜେଣ୍ଟମାନେ ଥିଲେ, ସନ୍ଧ୍ୟା 6ଟା ବେଳେ ସି ଫର୍ମ ଡିପୋଜିଟ୍ କରାଗଲା ଏବଂ ପୋଲିସ ଦ୍ୱାରା ସେମାନଙ୍କୁ ବାହାର କରି ଦିଆଗଲା। ଜୋର ଜବରଦସ୍ତି ବନ୍ଧୁକ ମୂଳରେ ବାଡ଼େଇବୁ, ଇଏ କରିବୁ। ସେତେବେଳେ ମୋର କାର୍ଯ୍ୟକର୍ତ୍ତାମାନେ ଗାଁ ଲୋକ କହିଲେ ଯେ 6ଟାରେ ନିର୍ବାଚନ ସରିଲା, କିନ୍ତୁ ବିଜୁ ଜନତା ଦଳର ସରପଞ୍ଚ ଏବଂ ତାଙ୍କର ଯେଉଁ ଏଜେଣ୍ଟମାନଙ୍କୁ ଭିତରେ ରଖାଯାଇଥିବା ବେଳେ ବାକି ଏଜେଣ୍ଟକୁ ବାହାର କରି ଦିଆଗଲା, ଏବଂ ରାତି 11ଟାରେ ଆଣିକି ମେସିନ୍ EVM ମେସିନ୍କୁ ପଠାଇଲେ। ତ ତଦ୍ୱାରା ଯେଉଁ ରେଜଲ୍ଟ ବାହାରିଲା, ଏଇଟା ଜନସାଧାରଣ କହୁଛନ୍ତି, ଏଇଟା ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ତେଣୁ ଏହାକୁ ବ୍ରଜରାଜନଗରବାସୀ ସ୍ୱୀକାର କରିପାରୁନାହାନ୍ତି। ସେମାନେ ଚକିତ, ବିସ୍ମିତ ଏବଂ ଆଶ୍ଚର୍ଯ୍ୟ ହୋଇକି ମୋତେ ଫୋନ୍ କରୁଛନ୍ତି ଯେ ଆମେ ତ ଭୋଟ ଦେଇଥିଲୁ, ଆମ ଭୋଟ ଗଲା କୁଆଡ଼େ? ତ ବିଜୁ ଜନତା ଦଳ ଲୋକେ କହୁଛନ୍ତି ଯେ ଯେହେତୁ EVM ଟେମ୍ପରିଂ କରାଯାଇଥିବା କଥା ଗାଁ ଗାଁରେ ଚର୍ଚ୍ଚା ହେଉଛି, ଗାଁ ଗାଁରେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ମୋତେ କାନ୍ଦି କାନ୍ଦି ଫୋନ୍ କରୁଛନ୍ତି। ତ ଏ ଯେଉଁ ଜନାଦେଶ କହୁଛନ୍ତି ଆପଣ, ଏଇଟା ଯନ୍ତ୍ରାଦେଶ, ଏବଂ ଯେହେତୁ ମିସେସ୍ ମହାନ୍ତି ଜିତିଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଶୁଭେଚ୍ଛା ଜଣାଉଛି। ଏବଂ ସେ ନିର୍ବାଚନ ସମୟରେ ଲୋକମାନଙ୍କୁ କହିଥିଲେ ଯେ ତାଙ୍କର ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ଯେଉଁ ଅଛି ପୁରା କରିବେ। ତ ମୁଁ 2 ଦିନ ପରେ ମୋର ଅଞ୍ଚଳବାସୀକୁ ଯିବି, ଏବଂ ଯେଉଁ ଆଜି ସେମାନେ ଦୁଃଖରେ ଅଛନ୍ତି ତାଙ୍କୁ ଭେଟିବି, ଏବଂ ତାଙ୍କ ସ୍ୱାମୀଙ୍କ ଯେଉଁ ଅଧୁରା ସ୍ୱପ୍ନ ଯାହା ଯାହା ଅଛି, ଏବଂ ଗାଁର ଯେଉଁ ଲୋକମାନଙ୍କର ସ୍ୱପ୍ନ ଅଛି, ତାକୁ କିପରି ପୁରା କରାଯିବ ତା ପ୍ରତି ମୁଁ ସହଯୋଗ କରିବି। ସେଗୁଡ଼ାକ 18 ମାସ ଭିତରେ ପୁରା ହେବା କଥା, ଏବଂ ଏ ଅଞ୍ଚଳର ବିକାଶ ହେବା କଥା। ମ୍ୟାଡ଼ାମ ଗୋଟେ କଥା ଦେଖୁଥିଲୁ, ଆମେ ଯଦି ବ୍ରଜାନଗର ନିର୍ବାଚନର ହିଷ୍ଟ୍ରି ଦେଖିବା, କେବେ ବି ଯେଉଁ ଭୋଟ ସେୟାରଟା ଯେଉଁ ପ୍ରାର୍ଥୀ ଜିତୁଛନ୍ତି 61%ରୁ ଉର୍ଦ୍ଧ୍ୱ କେବେ ହୋଇନଥିଲା। 90 ମସିହାରେ ପ୍ରଶ୍ନ ପଣ୍ଡା ପାଖାପାଖି 60.76% ଭୋଟ ପାଇଥିଲେ। ଚଳିତ କିନ୍ତୁ ଉପନିର୍ବାଚନରେ 61%ରୁ ଉର୍ଦ୍ଧ୍ୱ ଭୋଟ ଅଲକା ମହାନ୍ତି ପାଇଛନ୍ତି। ତ ଯେଉଁ ଭୋଟ ସେୟାର ଏତେ ବଢ଼ିଛି, ତାର କାରଣ କ'ଣ ହୋଇପାରେ? ଗୋଟେ ସିମ୍ପାଥି ଗୋଟେ ମିଳିଛି କି ଅଲକା ମହାନ୍ତି ପ୍ରତି? ଦେଖନ୍ତୁ, ଯେତେ ବି ଦିବଂଗତ ନେତା ପ୍ରସନ୍ନ ପଣ୍ଡା ଠାରୁ ଆରମ୍ଭ କରି କିଶୋର ମହାନ୍ତି ପର୍ଯ୍ୟନ୍ତ କୌଣସି ନେତା 61%ରୁ ଏବଭ୍ ଆଣିନଥିଲେ, କିନ୍ତୁ ଏଇ ନିର୍ବାଚନରେ ଏତେ ଭୋଟ ଆଣିଲେ ଲୋକ ତ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କିଶୋର ମହାନ୍ତି ବି ଏତେ ପରସେଣ୍ଟ ଭୋଟ ଆଣିନଥିଲେ, କିନ୍ତୁ ଅଳକା ମହାନ୍ତି କ'ଣ
करिश्मा कले एवं लोकों पर कौन करते एत भोट आणले चर्चा होक भितर तो यूर स्पष्ट प्रमाणित होर्थबल बाहुबल प्रशासनिक बल सांगे मदमांस एवं 300 टंका पर हेड भोट जो दिखाई एवं लोक जो कौन इम टेम्परिंग होवार कथा यह होपे तेणु एत भोट से आनी तो एत भोट नवा संभवपर नुहे जेहेतु बर्तमान बीजेपी जदि आम 2019 निर्वाचन कथा देखा 2019 बीजेपी पाखापाखि 41% भोट सेयर थिला एवं द्वितीय पोजिशन आपन थिले किंतु चलित उपनिर्वाचन में बीजेपी द्वितीय रु तृतीय को पहुँचीगला एवं कांग्रेस रो संगठन न थाई मध्य वर्तमान 8% भोट सेयर कांग्रेस पाई कांग्रेस जो भोट सेयर बढ़ी तार कारण कौन हो पारे आप देखो जो कांग्रेस रो भोट सेयर बढ़ी तो से माने घर पिछा 500 टंका देछंती एवं लोक जेहेतु सुंदरगढ़ रु आसिकी से थिले बाहर लोक बोली लोक ग्रहण करनतिले तो 500 टंका हिसाब रे से माने घर पिछा देछंती एवं तांकर भोट नेछंती एवं बेलपहाड़ रे जेहेतु कांग्रेस रो चेयरमैन अछंती साहय रु से भोट नेथिबे एवं आमर आकलन थिला से निश्चित भाव रे 25,000 रु 30,000 नेबे आ से नेछंती किंतु बीजेडी टार्गेट करी भारतीय जनता पार्टी को एवं मते टार्गेट करी आपण देखंतु जो ट्रेंडटा जो राउंड प्रति राउंड रे जो काउंटिंग होता प्रति राउंड रे विजु जनता दल 4,000 भोट नौथिला बेले कांग्रेस एवं बीजेपी 1,000 भोट नौथिले प्रति राउंड रे तो यह निश्चित भाव रे प्रायोजित भोट करा जाइथिला एवं आपण जानिथिबे गाँव रे आपण जानिथिबे गोटे गाँ अछि भराचका गाँ जो थिरे विगत दिन रे राजनीतिकरण करिकिरी तांका स्कूलटा उठाई दिया जाइथिला विगत दिन रो एमएलए जी थिले उठाई दीथिले से गाँव रे गाँटा जेहेतु बीजेपी रो गाँ बीजेपी को भोट दियंती 180 खंड भोट अछि प्राय 170 भोट बीजेपी को बड़े से गाँव रो बूथ देखंतु 44टा भोट पड़ी तो से गाँ लोक कहते आम तो भोट देथिलु 170 भोट गला कुआडे तो एथिरु प्रमाणित होउछि जे भोट टेम्परिंग ईवीएम मेसीन रे किछि ना किछि टेम्परिंग कराई छि गोटे कथा जेहेतु आम 2019 निर्वाचन में पाखापाखि 78% भोट होता कि चलित उपनिर्वाचन में पाखापाखि 6% कम होती 71.53% अनेक जगार जमी भोट बयकट हेले करी बैंकमुरा कथा कहवा अनेक लोक भोट देवाक आसी ना से शासक दल को सुहला भाया लगुच निश्चित भाव बैंकमुरा गाँटा भी से स्कूल उठे दि जा जोटा कि बीजेपी रो गाँ थिला से ही गाँ मानू विगत दिन रो विधायक से स्कूल मानू से उठाई देथिले तो राजनीतिकरण होता कथा जिलापाल महोदय मध्य मुहर स्वीकार करते से माने मो सहित जोगाजोग कर स्कूल रो प्रतिष्ठा करी पार नथिले किंतु भोरा चका गाँव लोक मैंने आसी प्रतिष्ठा करा जाइथिला पुनर्प्रतिष्ठा करा जाइथिला तेणु यही गाँव रोट 250 खंड भोट बीजेपी रहा एवं से माने जानी सुनी ताको भितरे भी किछि लोक अछंति ताको भोट बर्जन करबा पे प्रवर्तैथिले से माने भोट बर्जन करिसंति आ गाँ गोटे गाँ अछि चिकली गाँव रे मध्य 140 भोट अछि ताको मध्य भोट बर्जन करबा पे विजु जनता दल रो किछि नेता प्रवर्तैथिले से माने मते भोट बर्जन करिथिले एवं भोट दिन हि मु जाई से मानको भोट देबा पे निवेदन करथिली एवं से माने भोट दैथिले तो निश्चित भाव रे एहा विजु जनता सपक्ष रे से माने प्रवर्तई भारतीय जनता पार्टी को से माने चेक देबा पे सब व्यवस्था करथिले शेष प्रतिक्रिया कहतु जो बीजेपी आज जीतिला एत ह्यूज मार्जिन रे तार कारणटा कौन हो पारे तीन टा कारण है गोटे सिंपाथी कार्ड पे जीतिला ना जो शासक दल पक्षर जो माइक्रो मैनेजमेंट कथा कहते से जीतिला ना आप जो दलय कंदल अच्छी कि आप कार्यकर्ता आपको विरोध करुले से ही बीजेपी फायदा पाला ये तीन टा रिजन भितर आप देखो तो बीजेपी आज जो बीजेडी आज जो विजय होती से प्रकृत भाव मदमांस प्रशासनिक कल एवं तांकर जो माइक्रो मैनेजमेंट जो अर्थ देवार सेल्फ हेल्प ग्रुप को
ଏବଂ ଘରେ ଘରେ 300 ଟଙ୍କା ଦେବାର ବ୍ୟବସ୍ଥା ପାଇଁ ଏବଂ ଇଭିଏମ୍ ଟେମ୍ପରିଂ କରିକି ସେମାନେ ଜିତିଛନ୍ତି। ତ ଆପଣ ଦଳୀୟ କନ୍ଦଳ ଯୋଗୁଁ ଆପଣଙ୍କର କିଛି ଏମିତି ଫରକ ପଡ଼ିଲା ଭଳିଆ ଲାଗୁଛି କି? ଆପଣ ଯେହେତୁ 2019ରେ ହେଲେ ଆମେ ଦେଖୁଥିଲୁ ଆପଣଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଥିଲେ, ଏ ଉପନିର୍ବାଚନରେ କିଛି ଆପଣଙ୍କ କାର୍ଯ୍ୟକର୍ତ୍ତା ବିରୋଧ କରୁଥିଲେ, ତାର ପ୍ରଭାବ ସିଧାସଳଖ ଭୋଟରଙ୍କ ଉପରେ ପଡ଼ିଲା ଭଳିଆ ଆପଣ ଲାଗୁଛି? ଦଳୀୟ କନ୍ଦଳ କିଛି ପଡ଼ି ନାହିଁ। ଦଳୀୟ କନ୍ଦଳ ତ ବିଜୁ ଜନତା ଦଳରେ ବି ଥିଲା, ଦୁଇଟା ପରେ ଆପଣ ଦେଖନ୍ତୁ ଯେତେ ବିଜେଡ଼ି କାର୍ଯ୍ୟକର୍ତ୍ତାମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଲା ସବୁ କଂଗ୍ରେସରେ ବାଡ଼, ତାଙ୍କ ଭିତରେ ବି କନ୍ଦଳ ଥିଲା। ଆଉ ଆମର କନ୍ଦଳ ଆମେ ତ ମିଶିକି ଲଢ଼ୁଥିଲୁ, ମୋର ଦୃଢ଼ ବିଶ୍ୱାସ କାମ ଦେଇନି, ତାମାନେ ଆମେ ମିଶିକି ଲଢ଼ୁଥିଲୁ। ଥିଲେ ରାଧାରାଣୀ ପଣ୍ଡା, ତାଙ୍କର କହିବା କଥା ହେଲା ଯେହେତୁ ବ୍ରଜାନଗରଟା ହେଉଛି ବିଜେପିର ଗଡ଼ ଥିଲା, କିନ୍ତୁ ଗୋଟେ ସିମ୍ପାଥି ଯେଉଁ ଅଲକା ମହାନ୍ତିଙ୍କ ପ୍ରତି ଥିଲା ସେଇଟା ହେଲେ ଗୋଟେ କାରଣ ହୋଇପାରିଲେ। ଅନ୍ୟପଟେ ପ୍ରଶାସନ କଲ ଯେଉଁ ଲାଗିକରି ଶାସକ ଦଳକୁ ଜିତେଇଲେ ସେଇଟା ହେଲେ ଗୋଟେ କାରଣ ହୋଇପାରିଲେ ବୋଲି ରାଧାରାଣୀ ପଣ୍ଡା କହିଛନ୍ତି। ଝାରସୁଡ଼ାରୁ କ୍ୟାମେରା ପର୍ସନ୍ ଉପେନ୍ଦ୍ର ମହାରଣାଙ୍କ ସହିତ ସୁରେନ୍ଦ୍ର ବାରିକ ଅର୍ଗସ୍ ନ୍ୟୁଜ୍।